ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଏସ୍ କାହ୍ନା। ସତ ନା କଳ୍ପନାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ଅଧ୍ୟାୟଟି ଆରମ୍ଭ କରିବା। ଦିନର କଥା, ଜେଜେ ଆଉ ବଡ଼ ବାପା ଦୁଇଜଣ ଧାନ ନେଇ ମଣ୍ଡିକୁ ଶଗଡ଼ରେ ଯାଇଥାନ୍ତି। ଆସିଲା ବେଳକୁ ସଞ୍ଜ ହେଇଗଲାଣି। ଆସିଲା ବାଟରେ ଗୋଟେ ନଈଟେ ପଡ଼େ। ସେ ନଈରେ ଇଂରେଜ ଅମଳର ଏକ କାଠ ପୋଲ ଟିଏ ଥାଏ। ଆଉ ସେଇ ପୋଲକୁ ଲାଗି ଗୋଟେ ବଡ଼ କଇଁଆ ଗଛଟିଏ ଅଛି। ସେଠି ସଞ୍ଜ ଘଣ୍ଟ ବାଜିଲା ମାନେ ଗୋଟେ ବଡ଼ ସଇତାନଟେ ବାହାରେ। ଯୋଗକୁ ସେଦିନ ସେଇ ପୋଲ ଉପରେ ଠିକ୍ ଶଗଡ଼ର ହାଲ ହୁଗୁଳି ଯାଇଥିଲା। ଏପଟେ ସଞ୍ଜ ଘଣ୍ଟ ବାଜିବା ଉପରେ। ଶଗଡ଼ର ହାଲ ଲଗାଇ ଲଗାଉ ଘଣ୍ଟ ବାଜିଗଲା। ଏମାନେ ତରବର ହୋଇ ହାଲ ଲଗେଇ ଶଗଡ଼ ଉପରେ ବସିଗଲେ। ଦୁଇଜଣ କଥା ହେଲେ, କ'ଣ କରିବା, ଘଣ୍ଟ ତ ବାଜିଗଲା, କ'ଣ କରିବା ଏବେ? ଜେଜେ କହିଲେ ବଡ଼ ବାପାଙ୍କୁ, ଗୋଟେ କାମ କର, ଦୁଇଟା ଅଖା ଆଣ, ଆମେ ଦୁଇଜଣ ତା ଭିତରେ ପଶିଯିବା। ବଡ଼ ବାପା କହିଲେ, ହଁ ଠିକ୍ କହିଲ ବାପା, ସେଇଆ କରିବା। ଧାନ ଅଖା ଦୁଇଟି ଆଣି ତା ଭିତରେ ପଶିଗଲେ। ଆଉ ଶଗଡ଼ର ଉପରେ ଶୋଇ ବଳଦକୁ ଅଡ଼େଇବାକୁ ଲାଗିଲେ। ଶଗଡ଼ ଯେମିତି ସେଇ କଇଁଆ ଗଛ ପାଖରେ ହୋଇଛି, ହଠାତ୍ କଳା ମୁଚୁ ମୁଚୁ ମାଙ୍କଡ଼ ପରି ବଡ଼ ସଇତାନଟେ ଆସି ଶଗଡ଼ର ପଛକୁ ଭିଡ଼ି ଧରିଲା। ବଡ଼ ବାପା ହାତ ଗଳେଇ ଚୁପ୍ କିନା ବଳଦକୁ ପାହାରେ ଦେଇଦେଲେ। ସେତେବେଳେ ଆମର ଭାରି ବଳୁଆ ଏବଂ ବଡ଼ ବଳଦ ଥିଲେ। ସେ ବିଜୁଳି ପରି ଆଗକୁ ଦୌଡ଼ିବାକୁ ଲାଗିଲେ। ହେଲେ ସଇତାନ କୋଉ ଛାଡ଼େ, ସେ ଶଗଡ଼କୁ ରାସ୍ତାରୁ ଗହୀରକୁ ମୋଡ଼ିଦେଲା। ବାପା ଓ ଜେଜେ ଟିକେ ଡରିଗଲେ। କ'ଣ ହେବ, ଏ ସଇତାନ ତ ଜମା ଛାଡ଼ୁନି। ତଥାପି ବଡ଼ ବାପା ବଳଦକୁ ସେମିତି ଅଡ଼େଇଥାନ୍ତି। ସଇତାନର ବିକଟାଳ ରଡ଼ି ଶୁଣି ବଳଦ ଆହୁରି ଜୋରରେ ଦୌଡ଼ିବାକୁ ଲାଗିଲେ। କିଆ ଭେଡ଼ ଆଉ କିଛି ମାନିଲେ ନାହିଁ। ଏମିତି ଗହୀର ସାରା ବୁଲି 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 ଶେଷରେ ପୁଣିଥରେ ରାସ୍ତା ଉପରକୁ ଶଗଡ଼ଟି ଆସିଗଲା। ସେଇ ରାସ୍ତାର ମାତ୍ର କିଛି ଦୂରରେ ଗାଁ ଦେଖାଯାଏ। ଏବଂ ସଇତାନ ଏହା ଦେଖି କହିଲା, ଯା ଯା, ତୋ ବକ୍ତ ବଳରେ ଆଜି ତୁ ବଞ୍ଚିଗଲୁ, ନହେଲେ ତୁମକୁ ମୁଁ କଞ୍ଚା ଖାଇଥାନ୍ତି। ଏମିତି କହି ସେ ଏକ ବିକଟାଳ ରଡ଼ି ଛାଡ଼ି କୁଆଡ଼େ ଉଭେଇଗଲା। ଏ ଥିଲା ଆଜିର ଆଉ ଏକ ଭୟଙ୍କର ଷ୍ଟୋରି, ସତ ନା କଳ୍ପନା।